ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଦୁନିଆରେ ସମସ୍ତେ ଧୋକା ଦେଇ ପାରନ୍ତି, କିନ୍ତୁ ଗୋଟିଏ ଭଲ ବହି କେବେ କାହାକୁ ଧୋକା ଦେଇନଥାଏ। ଏ ସମାଜ କାମ ସରିଗଲେ ଲୋକଙ୍କୁ ଭୁଲି ଯାଆନ୍ତି, ସ୍ୱାର୍ଥ ସରିଗଲେ ସେ ଭୁଲି ଯାଆନ୍ତି କରିଥିବା କାର୍ଯ୍ୟକୁ, କିନ୍ତୁ ଗୋଟିଏ ବହି ଯିଏକି ସର୍ବଦା ପାଠକଙ୍କର ଉନ୍ନତି କରିଥାଏ, କିନ୍ତୁ ଏ ମଣିଷ ହିଂସା କରିଥାଏ। ତେବେ ସେଇ ବହି ଉପରେ ପୁଣି ଏକ କବିତାଟିଏ ମୁଁ ରଚନା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆଉ ଡେରି କରିବି ନାହିଁ, ଆପଣଙ୍କ ନିକଟରେ ତାକୁ ଆଜି ମୁଁ ଶୁଣେଇବି। ମୋ କବିତା, କବିତାର ଶୀର୍ଷକ ହେଉଛି ମୋ ବହି। ତେବେ ଆସନ୍ତୁ, ଆପଣଙ୍କୁ ମୁଁ ଶୁଣାଉଛି। ମୋ ବହି। ଦୁନିଆରେ ବାପା ମା ପରେ ଯଦି କେହି ନିଜର ଥାଏ, ଦୁନିଆରେ ବାପା ମା ପରେ ଯଦି କେହି ନିଜର ଥାଏ, ସେ ମୋ ବହି। ହଁ ଆଜ୍ଞା, ଏ ଦୁନିଆରେ ବାପା ମାଙ୍କ ପରେ ଯଦି କେହି ନିଜର ଥାଏ, ତ ସେ ହେଉଛି ବହି। କାହିଁକି ନା ସେ ସର୍ବଦା ଆପଣଙ୍କୁ ସୁଶିକ୍ଷା ଦେଇଥାଏ। ସେ କେବେ ମୋତେ ଧୋକା ଦେଇନି, ସର୍ବଦା ମୋର ଉନ୍ନତି କରିଛି। ହଁ ଆଜ୍ଞା, ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଧୋକା ଦେଇଥାନ୍ତି, କିନ୍ତୁ ମୋ ବହି ମୋତେ କେବେ ଧୋକା ଦେଇନି, ସର୍ବଦା ମୋର ଉନ୍ନତି ଚାହିଁଛି। ତାର ମୋର ସମ୍ପର୍କ ଅତି ନିବିଡ଼। ନା ସେ ମୋତେ ଛାଡ଼ି ପାରିଛି, ନା ମୁଁ କେବେ ତାକୁ ଛାଡ଼ି ପାରିଛି। ହଁ ଆଜ୍ଞା, ମୋ ବହି ଆଉ ମୁଁ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ଅତି ନିବିଡ଼। ନା ମୁଁ କେବେ ମୋ ବହିକୁ ଛାଡ଼ି ପାରିଛି, ନା ସେ କେବେ ମୋତେ ଛାଡ଼ି ପାରିଛି। ଅତୀତରେ ମୋ ସହ ଥିଲା, ଆଉ ବର୍ତ୍ତମାନ ମଧ୍ୟ ମୋ ସହ ଅଛି, ଆଉ ଭବିଷ୍ୟତରେ ରହିବ ବୋଲି ସେ ମୋତେ କଥା ଦେଇଛି। ସେ ମୋ ବହି, ସେ ମୋ ବହି। ସତରେ ମୋ ବହି ଅତି ନିଜର, ଆତ୍ମୀୟ, ଆଉ ଯାହାକୁ ମୁଁ ଅତି ଭଲ ପାଇଥାଏ। ତେବେ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବାକୁ ମୋର ଅନୁରୋଧ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।